ମର୍ଣ୍ଣିଂ ଏଭ୍ରିୱାନ୍, ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଚାଷୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ପିଏମ୍ କିଷାନ ଯୋଜନାରେ ମିଳିବାକୁ ଯାଉଛି 16ତମ କିସ୍ତିର ପଇସା। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା ଏହା କେତେବେଳେ ଏବଂ କେଉଁ ଜିଲ୍ଲାରେ ଆଗ ମିଳିବ। ଏହାର ସମ୍ପୂର୍ଣ୍ଣ ଡିଟେଲ୍ ଜାଣିବା ପାଇଁ ଚାହୁଁଥିଲେ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତେବେ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନ୍କୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ କି ଏହିଭଳି ସବୁଦିନ ନୂଆ ନୂଆ ଗୁରୁତ୍ୱପୂର୍ଣ୍ଣ ସୂଚନା ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନ କରି ସମ୍ପୂର୍ଣ୍ଣ ଖବରଟି ଜାଣିବା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ପିଏମ୍ କିଷାନ ସ୍କିମ୍ର ଫାଇଦା ପାଉଛନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ଭଲ ଖବର। ଚାଷୀମାନେ ଦୀର୍ଘ ସମୟ ଧରି 16ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ସେମାନଙ୍କ ଆକାଉଣ୍ଟକୁ ଖୁବ୍ ଶୀଘ୍ର 2000 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଆସିବ। ଆଜି ଆସିବ ପିଏମ୍ କିଷାନର ପଇସା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 16ତମ କିସ୍ତି ପରିମାଣକୁ ଦେଶର କୃଷକଙ୍କ ଆକାଉଣ୍ଟକୁ ଡିବିଟ୍ ମାଧ୍ୟମରେ ସ୍ଥାନାନ୍ତର କରିବେ। ଏହାର ସୂଚନା ଯୋଜନାର ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଅପଡେଟ୍ କରାଯାଇଛି। ଆସନ୍ତୁ ଜାଣିବା କେଉଁ କୃଷକମାନେ ଏହି ଯୋଜନାର ଲାଭ ପାଇବେ ନାହିଁ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅନୁଯାୟୀ କେନ୍ଦ୍ର ସରକାର ପ୍ରତିବର୍ଷ 6000 ଟଙ୍କା ଗରିବ ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଛନ୍ତି। ଏହି ଟଙ୍କା ପ୍ରତିବର୍ଷ ସମୁଦାୟ 3ଟି କିସ୍ତିରେ ସ୍ଥାନାନ୍ତରିତ ହୁଏ। ପିଏମ୍ ମୋଦି 2019ରେ ଏହି ଯୋଜନା ଆରମ୍ଭ କରିଥିଲେ। ପିଏମ୍ କିଷାନ ସ୍କିମ୍ର 16ତମ କିସ୍ତିର ଲାଭ କେବଳ ସେହି କୃଷକମାନେ ଉପଲବ୍ଧ ହେବେ ଯେଉଁମାନେ EKYC କରିସାରିଛନ୍ତି। ଏହି ଯୋଜନାର ଲାଭ ପାଇବା ପାଇଁ EKYC କରିବା ଅତ୍ୟନ୍ତ ଜରୁରୀ ବୋଲି ସରକାର ସ୍ପଷ୍ଟ ଭାବରେ କହିଛନ୍ତି। ଏଭଳି ପରିସ୍ଥିତିରେ ଯେଉଁ କୃଷକମାନେ ଏହି ପ୍ରକ୍ରିୟା ଶେଷ କରିନାହାନ୍ତି, ସେମାନେ ଏହି ଯୋଜନାର ଲାଭ ପାଇବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜି ସମସ୍ତ କୃଷକଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି 16ତମ କିସ୍ତିର ପଇସା। ଏହା ଥିଲା ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଯଦି ଆପଣମାନଙ୍କୁ ଆଜିର ଏହି ଅପଡେଟ୍ଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି କେମିତି ଲାଗିଛି ଆପଣଙ୍କ ମତାମତ ଜଲ୍ଦି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଶେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସର୍ବପ୍ରଥମେ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।